ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ କେନ୍ଦ୍ରୀୟ ବିଜେପି ଦୁଇ ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ଏହି ଦୁଇ ପର୍ଯ୍ୟବେକ୍ଷକ ହେଉଛନ୍ତି ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବ। ରାଜନାଥ ଏବଂ ଭୂପିନ୍ଦର ଓଡ଼ିଶା ଗସ୍ତରେ ଆସିବେ, ବିଜେପି ବିଧାୟକ ଦଳ ବୈଠକରେ ଯୋଗ ଦେବେ। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ କିଏ ହେବେ ବିଜେପିର ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରଖୁଛୁ, ରାଜନାଥ ଏବଂ ଭୂପିନ୍ଦର ଓଡ଼ିଶା ଗସ୍ତରେ ଆସିବେ, ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ନିଯୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ରହିଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ କେନ୍ଦ୍ରୀୟ ବିଜେପି ଏଠି ନିଯୁକ୍ତ କରିଛି ଓଡ଼ିଶା ଗସ୍ତରେ, ମାନେ ଆସିବେ ଏବଂ ପରବର୍ତ୍ତୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ଚୟନ କରିବେ, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ? ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ସସ୍ପେନ୍ସର ଗୋଟିଏ ଗୋଟିଏ ପରଦା ବର୍ତ୍ତମାନ ମଧ୍ୟ ଅତି ଚାଲିଛି ଏବଂ ଲଗାତାର ଭାବରେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ଧୀରେ ଧୀରେ ପରଦା ହଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ କମିଟି ରହିଛି ସେମାନେ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛନ୍ତି ଏବଂ ବରିଷ୍ଠ ଏବଂ ଅଭିଜ୍ଞ ରାଜନେତା ଯିଏ କ୍ୟାବିନେଟ୍ ମିନିଷ୍ଟର ରାଜନାଥ ସିଂ ଏବଂ ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଭୂପିନ୍ଦ୍ର ଯାଦବଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି ଏବଂ ସେମାନେ ଓଡ଼ିଶା ଗସ୍ତରେ ଆସିବେ ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକରେ ଯୋଗ ଦେବେ ଏବଂ ସେହି ବିଧାୟକ ଦଳ ବୈଠକରେ ହିଁ ଘୋଷଣା ହେବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ। ରେସ୍ରେ ବହୁତ ଜଣଙ୍କ ନାଁ ଥିବା ବେଳେ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ସେଥିପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛନ୍ତି। ବିଶେଷ କରି ରାଜନାଥ ସିଂ ଅଭିଜ୍ଞ ରାଜନେତା ଏବଂ ତା ସହିତ ଯଦି ଆମେ କହିବା କ୍ୟାବିନେଟ୍ ମିନିଷ୍ଟର ତୃତୀୟ ପାଳିରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି ଏବଂ ଭୂପିନ୍ଦ୍ର ଯାଦବ ମଧ୍ୟ ମନ୍ତ୍ରୀ ହୋଇଛନ୍ତି, ଏହି ଦୁଇ ଜଣଙ୍କୁ ନିଯୁକ୍ତି କରିଛନ୍ତି। ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଭୂପିନ୍ଦ୍ର ଯାଦବଙ୍କର ଭୂମିକା କ'ଣ ଥିଲା, ପ୍ରଚାରଠୁ ଆରମ୍ଭ କରି ନ୍ୟାରେଟିଭ୍ କେମିତି କ୍ରିଏଟ୍ କରାଯିବ, କିଭଳି ଭାବରେ ବିଜୁ ଜନତା ଦଳ ସରକାର ଭିତରେ ରଣନୀତି କ'ଣ କରାଯାଇଥିଲା, ଏସବୁର ପ୍ରକରଣକୁ ଭୂପିନ୍ଦ୍ର ଯାଦବ ଜାଣିଥିଲେ ଏବଂ ସେହି ଆଧାରରେ ହିଁ ତାଙ୍କର ଯେହେତୁ ଓଡ଼ିଶା ବିଜେପିରେ କିଏ ପ୍ରାର୍ଥୀ କୋଉ ଜାଗାରେ କ'ଣ ସମୀକରଣ ରହିଛି ତାଙ୍କୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ ଏବଂ କେନ୍ଦ୍ରୀୟ ବିଜେପି ଯେଉଁ ନିଷ୍ପତ୍ତି ନେଇଛି, ଏକ ପ୍ରକାର କହିଲେ ଦିଲ୍ଲୀ ଦରବାରରେ ବର୍ତ୍ତମାନ ନିଷ୍ପତ୍ତି ସରିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଯେଉଁ ସରକାର କରୁଛି, କେବଳ ଏମାନେ ଔପଚାରିକତା ଘୋଷଣା କରିବେ ବା ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ ଦଳର ବୈଠକ ବସିବ ସେ ବିଧାୟକ ଦଳର ବୈଠକରେ ଘୋଷଣା କରିବେ। ଅଭିଜ୍ଞ ରାଜନାଥ ସିଂ ଏବଂ ତା ସହିତ ଭୂପିନ୍ଦ୍ର ଯାଦବ ଆସିବେ ଓଡ଼ିଶା ଗସ୍ତରେ ଆସିବେ ଏବଂ ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ବଡ଼ କଥା ହେଉଛି ବର୍ତ୍ତମାନ ଏକ ପ୍ରକାର ସ୍ଥିର ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଦିଲ୍ଲୀ ଦରବାରରେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, କେବଳ ଘୋଷଣାବାଜି। ତପନ, ନିଶ୍ଚିତ ଭାବରେ।